ଆଜି ଆପଣମାନେ କହିବେ, ଆପଣମାନଙ୍କ ଘରେ ଐଶାନ୍ୟ କୋଣରେ କ'ଣ ପୂଜା ଘର ଅଛି? ପୂଜା ଘର ରହୁଛି ଯଦି ସେକେଣ୍ଡ ପାର୍ଟ। ଆମେ ପ୍ରଥମେ ଦେଖିବା ଆମ ଘରର ଐଶାନ୍ୟ କୋଣଟି କେଉଁ ଜାଗାରେ ଅଛି। ଐଶାନ୍ୟ କୋଣକୁ କେମିତି ଦେଖିବା ଆଉ ଆପଣମାନେ କେମିତି ଦେଖୁଛନ୍ତି, ସେଇ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଯେ ଆପଣ କ'ଣ ଭାବୁଛନ୍ତି। ଦେଖନ୍ତୁ, ଇଏ ଗୋଟିଏ ପ୍ଲଟ୍, ରେକ୍ଟାଙ୍ଗୁଲାର ପ୍ଲଟ୍। ୟାର ସେଣ୍ଟର ଆମେ ବାହାର କରିବା। ୟାକୁ ଆମେ କ'ଣ କରିବା ନା ଦୁଇଟି ରେଖା ଟାଣିବା। ୟାର ଦେଖନ୍ତୁ, ଇଏ ହେଉଛି ବ୍ରହ୍ମସ୍ଥାନ ବାହାରିଲା। ଏଇ ଯେଉଁ ବ୍ରହ୍ମସ୍ଥାନ ବାହାରିଲା, ଏଇ ବ୍ରହ୍ମସ୍ଥାନରୁ ଆମର ଧରନ୍ତୁ ଉପରକୁ ଉତ୍ତର ଦିଗ, ତଳକୁ ଦକ୍ଷିଣ ଦିଗ ଏବଂ ରାଇଟ୍ ସାଇଡ଼୍ ଡାହାଣ ପଟକୁ ଆମର ରହୁଛି ପୂର୍ବ ଦିଗ, ବାମ ପଟକୁ ରହିଲା ପଶ୍ଚିମ ଦିଗ। ଆମେ କ'ଣ କରୁଛନ୍ତି ନା ଉତ୍ତର ଏବଂ ପୂର୍ବର ଯେଉଁ କୋଣ ଆସୁଛି, ଆମେ ସେଇ କୋଣରେ ଆମେ ଭାବୁଛନ୍ତି ଯେ ଆମର ଐଶାନ୍ୟ କୋଣ ଅଛି ଏବଂ ପୂର୍ବ ଏବଂ ଦକ୍ଷିଣର ମଝିରେ ଯେଉଁ କୋଣଟି ଆସୁଛି, ସେଇ କୋଣଟି ଆମେ ଭାବୁଛନ୍ତି ଯେ ଇଏ ଆମର ଅଗ୍ନିକୋଣ। ଆମେ ସେଇ ଅନୁସାରେ ଡିଜାଇନ୍ କରୁଛନ୍ତି। ଏପଟେ ପୂଜା ଘର ରଖିଦେଉଛନ୍ତି ଆଉ ଏପଟେ ରୋଷେଇ ଘର ରଖିଦେଉଛନ୍ତି। ଯଦି ଏଇଆ ଠିକ୍, ତାହେଲେ କାହିଁକି ଆମେ ଦୁଃଖ ଭୋଗୁଛନ୍ତି? କାହିଁକି ଆମକୁ କ୍ଲାରିଟି ଆସୁନି? କାହିଁକି ଆମକୁ ଯେତେ ପଇସା ଇନକମ୍ କଲେ ନିଅଣ୍ଟ ହେଉଛି? କାହିଁକି ଆମ ଘରେ ରୋଗବାଧି, ସ୍ତ୍ରୀ ଲୋକମାନେ କାହିଁକି ରୋଗିଣା ହେଇଯାଉଛନ୍ତି? ଯଦି ଅଗ୍ନି ତାର ନିଜ ଜାଗାରେ ନାହାନ୍ତି। ଅଗ୍ନି କହିଲେ ଶୁକ୍ର, ଶୁକ୍ରଙ୍କ ଜାଗା। ଶୁକ୍ରଙ୍କ ଜାଗା ଯଦି ଖରାପ ଅଛି, ଅଗ୍ନି ଜଳୁନାହିଁ, ସେ ଘରେ ସ୍ତ୍ରୀ ଲୋକମାନେ ସାଧାରଣ ଭାବରେ ବିମାର ରହିବେ। ଯଦି ଐଶାନ୍ୟ କୋଣ ଆପଣ ଠିକ୍ ଜାଗାରେ ପୂଜାପାଠ, ନାମ ଧ୍ୟାନ ହେଉନି, ତାହେଲେ ସେଠି କ'ଣ ହେବ ନା ଆପଣଙ୍କ ଘରେ ମାଇଣ୍ଡରେ କ୍ଲାରିଟି ଆସିବ ନାହିଁ। ଭୁଲଟା କେଉଁଠି ହେଉଛି, ଆପଣମାନେ ଦେଖିବେ। ଯଦି ଆମେ ଏଇଭଳି କରିବା, ତାହେଲେ କମ୍ପାସର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ କମ୍ପାସକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଇଏ ଗୋଟିଏ କମ୍ପାସ। ଏ କମ୍ପାସରେ କ'ଣ ମେନସନ୍ କରିଛି ନା ଉତ୍ତର ଦିଗ ହେଉଛି 0 ଡିଗ୍ରୀ ବା 360 ଡିଗ୍ରୀ, ଦକ୍ଷିଣ ଦିଗ 180 ଡିଗ୍ରୀ, ପୂର୍ବ ଦିଗ 90 ଡିଗ୍ରୀ, ପଶ୍ଚିମ ଦିଗ 270 ଡିଗ୍ରୀ। ଆପଣଙ୍କ କଥା ରହିଲା ଯେ ଉତ୍ତର ଏବଂ ପୂର୍ବର ମଝିରେ ଆମର ଆସିବ ଐଶାନ୍ୟ କୋଣ। ତେଣୁ ଉତ୍ତର ଦିଗ ଯଦି 0 ଡିଗ୍ରୀ ହେଲା, ପୂର୍ବ ଦିଗ 90 ଡିଗ୍ରୀ ହେଲା, ତାହେଲେ ତାର ମଝିରେ କେତେ ଡିଗ୍ରୀ ଆସିବ? ଓଭିୟସଲି 45 ଡିଗ୍ରୀ ଆସିବ। ତେଣୁ ଆମର ଯେଉଁଠି 45 ଡିଗ୍ରୀ ଆସିବ, ଆମର ଐଶାନ୍ୟ କୋଣ ସେଇଠି। ଯଦି ପୂର୍ବ ହେଲା 90 ଡିଗ୍ରୀ ଏବଂ ଦକ୍ଷିଣ ହେଲା 180 ଡିଗ୍ରୀ, ତାହେଲେ ଆମର ଅଗ୍ନିକୋଣ କେଉଁଠି ଆସିବ? ତାର ଜଷ୍ଟ ମଝିରେ ଅଗ୍ନିକୋଣ। ତେଣୁ ଆମେ କ'ଣ କରୁଛେ ନା ଯେଉଁଠି ଆମର କୋଣ ଆସୁଛି, ଆମେ ସେଇ ଜାଗାରେ କରିଦେଉଛନ୍ତି। ଯଦି ସ୍କୋୟାର ହେଉଛି ଘର, ସେଠି ବି କରିଦେଉଛନ୍ତି। ଯଦି ରେକ୍ଟାଙ୍ଗୁଲାର ହେଉଛି, ସେଠି ମଧ୍ୟ କରିଦେଉଛନ୍ତି। ତାପରେ ରହିଲା, ୟା ପରେ ମଧ୍ୟ ଆମେ ଦେଖିବାକୁ ପଡ଼ିବ ଯେ ଆମ ନର୍ଥ କ'ଣ 0 ଡିଗ୍ରୀ ଅଛି କି? ଯଦି ନର୍ଥ ମୋଡ଼ି ହେଇଯାଇଥାଏ, ଯେଉଁଟାକି ଦିଗ ମୋଡ଼ ଆମେ କୁହନ୍ତି, ଯଦି ଇଏ ନର୍ଥ ଦିଗ ମୋଡ଼ ହେଇଯାଇଥାଏ, ତାହେଲେ ଆମର ସବୁ ଦିଗ ବୁଲିଯିବ। ତେଣୁ ଆପଣ ଆଉ ଜାଣିପାରିବେନି ଯାହା ଆମର ବିଦିଶା ପ୍ଲଟ୍ ଆମେ କୁହନ୍ତି। ଆମେ କ'ଣ ଭାବନ୍ତି ନା ସୂର୍ଯ୍ୟ ଯଦି ଏପଟ କର୍ଣ୍ଣରେ ଉଦୟ ହୁଅନ୍ତି, ଆମେ ଭାବନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ପୂର୍ବ ବାହୁ। ଯଦି ତଳ ପଟକୁ ଉଦୟ ହୁଅନ୍ତି, ଏପଟେ ମଧ୍ୟ ଭାବନ୍ତି ଆମେ ଏ ସମ୍ପୂର୍ଣ୍ଣ ପୂର୍ବ ବାହୁ। ଯଦି ମଝିରେ ମଧ୍ୟ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ଭାବନ୍ତି ଏଇଟା ପୂର୍ବ ବାହୁ। ସୂର୍ଯ୍ୟଙ୍କର ଆମେ ଭଲ ଭାବେ ଜାଣିଛନ୍ତି, ସୂର୍ଯ୍ୟଙ୍କୁ ଦେଖି କେତେବେଳେ ଆମେ ଦିଗ ନିରୂପଣ କରିପାରିବା ନାହିଁ। ସୂର୍ଯ୍ୟ, ହଁ, ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ବି ହୁଏ ଏବଂ ଦକ୍ଷିଣାୟନ ମଧ୍ୟ ହୁଏ। ତେଣୁ ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିରୂପଣ କରିବା ନାହିଁ। ଆମେ ନର୍ଥ ଏବଂ ସାଉଥ୍ ପୋଲ୍କୁ ଦେଖି ଦିଗ ନିରୂପଣ କରିବା। ସେଥିପାଇଁ ଆମକୁ କମ୍ପାସ୍ ଅଛି, ସେଥିପାଇଁ ଆମକୁ ଗୁଗୁଲ୍ ଆର୍ଥ ପ୍ରୋର ସହଯୋଗ ଆମେ ନେବା। ଆମେ ଅନୁମାନ କରିପାରିବା ଏପଟ ପୂର୍ବ ଦିଗ। କିନ୍ତୁ ଯେତେବେଳେ ଗୋଟେ ଘର କରୁଛନ୍ତି, ତାକୁ ବହୁତ ବାରିକି ସେ ବହୁତ ଟେକ୍ନିକ୍ ଭାବରେ ତାକୁ ଦିଗ ନିରୂପଣ କରନ୍ତୁ ଏବଂ ଘରର ପ୍ଲାନ୍ ଡିଜାଇନ୍ କରନ୍ତୁ। ଯଦି ଆପଣଙ୍କର ଦିଗ ଭୁଲ ହେଇଗଲା, ଆପଣଙ୍କର ଯେତେ ଟଙ୍କା ଲଗେଇଥିବେ ଘରେ, ସମ୍ପୂର୍ଣ୍ଣ ଜିରୋ ହେଇଗଲା। ଆପଣ ଜୀବନରେ ଖାଲି ଦୁଃଖ ସୁଖ ଏଇଭଳିଆ ସବୁ ଆସିବ। ଆପଣ ଜାଣିପାରିବେନି ମୋର ଭୁଲଟା କେଉଁଠି ରହିଗଲା। ତେଣୁ ଆମେ ଯେତେବେଳେ ଗୋଟିଏ ଘର କରୁଛନ୍ତି, ଦିଗ ନିରୂପଣ ପ୍ରଥମ।